ନମସ୍କାର ବନ୍ଧୁଗଣ, ମୁଁ ମାମା ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁଇନ୍ ମାମା 24ରେ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆମେ ଭଗବାନଙ୍କ ଉପରେ ଭଲ ଭଲ ଉପାୟ କହିଥାଉ, ଯାହାଦ୍ୱାରା ଆପଣମାନଙ୍କ ଜୀବନର ସମସ୍ତ ପ୍ରକାରର ଦୁଃଖ ଏବଂ ଅସୁବିଧାକୁ ଦୂର କରାଯାଇପାରିବ। ସେଥିପାଇଁ ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କରିଥାଉ ଭଲ ଭଲ ଉପାୟ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅଧିକ ସୁଖ ଓ ଶାନ୍ତି ପାଇପାରିବେ। ତ ବନ୍ଧୁଗଣ, ଆପଣ ଜାଣିଛନ୍ତି, ବାସ୍ତୁଶାସ୍ତ୍ରରେ ଆଇନାର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯଦି ଆଇନାକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ରଖାଯାଏ, ତ ଘରେ ଟଙ୍କା ଠାରୁ ନେଇ ସୁଖ ଶାନ୍ତି ପର୍ଯ୍ୟନ୍ତ ସବୁ ବଢ଼ିଯାଏ। ଅନେକ ଥର ଏମିତି ହୁଏ କି ଆଇନାକୁ ଭୁଲ ଜାଗାରେ ରଖାଯାଇଥାଏ, ଯାହାକି ବାସ୍ତୁଶାସ୍ତ୍ର ଅନୁସାରେ ଭଲ ହୋଇନଥାଏ, ଯାହାଫଳରେ ତା'ର ବିପରୀତ ପରିଣାମ ଦେଖିବାକୁ ମିଳିଥାଏ। ଏଣୁ ଘର କିମ୍ବା ଦୋକାନରେ ଥିବା ସିନ୍ଦୁକର ସାମ୍ନାରେ କାଚ ରଖାଯାଏ, ଯାହାଦ୍ୱାରା ଘରେ କେବେ ଟଙ୍କାର ଅସୁବିଧା ହୁଏ ନାହିଁ। ତା ସହିତ ଧନ ସମ୍ପତ୍ତିରେ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣ ଜାଣିଛନ୍ତି ବନ୍ଧୁଗଣ, ଦର୍ପଣକୁ ଉତ୍ତର ଦିଗରେ ଲଗାଇବା ଦ୍ୱାରା କୁବେରଙ୍କର କୃପା ଲାଭ ହୋଇଥାଏ ଏବଂ ପୂର୍ବ ଦିଗରେ ଦର୍ପଣ ରଖିବା ଦ୍ୱାରା ଚାକିରିରେ ଉନ୍ନତି ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ଦୁଇଟି ଦର୍ପଣକୁ କେବେ ହେଲେ ସାମ୍ନାସାମ୍ନି ରଖିବେ ନାହିଁ। ଏପରି କଲେ ପରିବାରରେ ଝଗଡ଼ା ହୋଇଥାଏ। ଦର୍ପଣକୁ ସବୁବେଳେ ପୋଛି ସଫା ରଖିବେ, କାରଣ ଦର୍ପଣ ସଫା ରଖିବା ଦ୍ୱାରା ଦେହ ଓ ମନ ଭଲ ରହିଥାଏ। ଘର କିମ୍ବା ଦୋକାନର ପ୍ରଥମ ଦୁଆର ପାଖରେ ଯଦି ଆପଣ ଆଇନା ରଖୁଛନ୍ତି, ତ ସେଠି କୌଣସି ପ୍ରକାରର ଖରାପ ଶକ୍ତି ପ୍ରବେଶ କରିପାରେ ନାହିଁ ଓ ଘର ଓ ଦୋକାନ ଖରାପ ନଜରରୁ ବଞ୍ଚିଯାଏ। ଆଉ ବନ୍ଧୁଗଣ, ଏହା ମଧ୍ୟ ଧ୍ୟାନ ରଖିବେ, ଘର କିମ୍ବା ଦୋକାନର ସିଡ଼ି ତଳେ ବା ସାମ୍ନାରେ ଆଇନା ଲଗାଇବା ଠିକ୍ ନୁହେଁ। ଏମିତି କରିବା ଦ୍ୱାରା ଘରେ ସରସ୍ୱତୀଙ୍କ କୃପା କମିଯାଏ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।